ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଏସ୍ବି ଜଗଦେବପୁର ଗ୍ରାମର କିଛି ମୂଲିଆ କାମରୁ ଫେରି ଟ୍ରାକ୍ଟର ଯୋଗେ ଗ୍ରାମକୁ ଫେରିବା ସମୟରେ ଟ୍ରାକ୍ଟର ଦୁର୍ଘଟଣା ଘଟି ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ 15ରୁ ଅଧିକ ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ସମସ୍ତ ଶ୍ରମିକ ଗୋଟିଏ ଗ୍ରାମର ହୋଇଥିବା ବେଳେ ଦୁର୍ଘଟଣା ହୋଇଛି ଚିକିଟି ନିର୍ବାଚନ ମଣ୍ଡଳୀର ରାଜପୁର ଗ୍ରାମ ରାଜପଥରେ ଟ୍ରାକ୍ଟରଟି ଦୁର୍ଘଟଣାରେ ହୋଇଛି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ପାତ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ବେଳେ ଗଞ୍ଜାମ ସବ୍କଲେକ୍ଟର ସେଠାକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସମସ୍ତଙ୍କୁ ରେଫର କରିଛନ୍ତି। ସ୍ଥିତି ଉଦ୍ବେଗ ହୋଇଥିବାରୁ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ଚିନ୍ତାର ବିଷୟ ପାଲଟିଛି। ମୃତକ ମହିଳାଙ୍କ ନାମ ବବିତା ସାହୁ, ସ୍ୱାମୀ ଭୈର ସାହୁ, ତାଙ୍କର ଗୋଟିଏ ମାତ୍ର ଝିଅ, ବର୍ତ୍ତମାନ 10ମ କ୍ଲାସରେ ପଢ଼ୁଥିବା ଜଣାପଡ଼ିଛି। ସେ ଜଣେ ଦିନମଜୁରିଆ କାମ କରି ଝିଅକୁ ପଢ଼ାଉଥିଲେ, ବର୍ତ୍ତମାନ ମା ଚାଲିଗଲା ପରେ ଝିଅର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏଣୁ ମୃତକ ପରିବାରକୁ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ସହାୟତା ନିମନ୍ତେ ଜନମାନସରେ ଚର୍ଚ୍ଚା ହେଉଛି। ଏପଟେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡା, ଜିଲ୍ଲା ଖବର।